ପାକିସ୍ତାନକୁ ବିସିସିଆଇର ମୁହଁତୋଡ ଜବାବ। ପାକିସ୍ତାନରେ ଖେଳିବନି ଇଣ୍ଡିଆ ଟିମ୍। ବିସିସିଆଇର ନିଷ୍ପତ୍ତିରେ ବାଉଳିଲା ପାକିସ୍ତାନ। ପାକିସ୍ତାନକୁ ଯିବନି ବିସିସିଆଇ। ପାକରେ ହେବାକୁ ଥିବା ଏସିଆ କପ୍ ଖେଳିବନି ଭାରତ। ଏହା କହି ଶତ୍ରୁ ଦେଶକୁ ମୁହଁତୋଡ ଜବାବ ଦେଇଛି ବିସିସିଆଇ। ବିସିସିଆଇର ଏକାଲବେତମ ସାଧାରଣ ପରିଷଦ ବୈଠକ ଶେଷ ହେବା ପରେ ଦଳର ଏସିଆ କପ୍ ଖେଳିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଯଦି ଏସିଆ କପ୍ ନିରପେକ୍ଷ ଭେନୁରେ ଆୟୋଜିତ ହୁଏ ତାହେଲେ ଭାରତୀୟ ଦଳ ଭାଗ ନେବ ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏସିଆ କପ୍ରେ ଭାରତୀୟ ଦଳ ଭାଗ ନେବ କି ନାହିଁ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚା ଲାଗି ରହିଥିଲା। ଏହାର ଅବସାନ ଘଟାଇଛି ବିସିସିଆଇ। ବିସିସିଆଇ ସମ୍ପାଦକ ଜୟ ଶାହ କହିଛନ୍ତି, ଆମେ ନିରପେକ୍ଷ ଭେନୁରେ ଏସିଆ କପ୍ ଖେଳିବାକୁ ସ୍ଥିର କରିଛୁ। ଯଦି ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ ତାହେଲେ ଦଳ ଏଥିରେ ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରିଛି ବିସିସିଆଇ। ଏହା ଶୁଣି ଏବେ ବାଉଳୁଛି ପାକିସ୍ତାନ। ପାକିସ୍ତାନ କ୍ରିକେଟ୍ ବୋର୍ଡ ବିଳିବିଳେଇ ହୋଇ ଫମ୍ପା ଧମକ ଦେଇ କହିଛି, ଯଦି ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସେ ତେବେ ଆମେ ଆଗାମୀ ଦିନିକିଆ ବିଶ୍ୱକପ୍ରୁ ଓହରିଯିବୁ। ଦିନିକିଆ ବିଶ୍ୱକପ୍ ରହିଛି, ତେଣୁ ଏସିଆ କପ୍ 2023 ସଂସ୍କରଣ ଦିନିକିଆ ଫର୍ମାଟରେ ଖେଳାଯିବ। ତେବେ ରୋକ୍ଠୋକ୍ ପାକିସ୍ତାନ ପାଇଁ ଏସିଆ କପ୍ ନ ଖେଳିବାକୁ ବିସିସିଆଇ ମନା କରିଦେଇଛି। ଉଭୟ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ଲାଗି ରହିଥିବାରୁ ଭାରତ ଓ ପାକିସ୍ତାନ ଦଳ କେବଳ ଏସିଆ କପ୍ ଏବଂ ଆଇସିସିଆଇ ଟୁର୍ଣ୍ଣାମେଣ୍ଟରେ ପରସ୍ପର ବିପକ୍ଷରେ ଖେଳୁଛନ୍ତି। ଗତ ଏସିଆ କପ୍ରେ ଉଭୟ ଦଳ ଦୁଇଥର ପରସ୍ପରକୁ ଭେଟିଥିଲେ। ତେବେ ବିସିସିଆଇ ବୈଠକ ନିଷ୍ପତ୍ତି କ୍ରମେ ଭାରତ ଆଗାମୀ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।